ଏବଂ ହାତରେ ଖଣ୍ଡେ ଖଣ୍ଡେ ଝାଡ଼ୁ ଏବଂ ବାଡ଼ି ଧରିକି ତାଙ୍କ ନିଜ ଅଞ୍ଚଳରେ କିଭଳି ଗ୍ରାମାଞ୍ଚଳରେ ମଦ ବେପାର ହେଇପାରିବନି, ସମସ୍ତେ ପୁରା ଏକଜୁଟ ହେଇଛନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳରେ ବନ୍ଦ କରିଦିଆ କରାଯାଇ ପାରିବ ଏବଂ ଏହା ପ୍ରତି କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ ତାକୁ ନେଇ ବର୍ତ୍ତମାନ। ଭାଇ, ଆପଣ ଦେଖୁଥିବେ ଯେଭଳି ଗାଁ ଗାଁରେ ଚୋରା ମଦର ବନ୍ୟା ବଢ଼ି ଚାଲିଛି ଏବଂ ମଦ ବେପାରୀଙ୍କର ମଧ୍ୟ ଦିନ ଦିନ ବୃଦ୍ଧି ପାଉଛି। କୁହନ୍ତୁ, ଆଜି କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା? ଦେଖନ୍ତୁ, ମୁଁ ସରପଞ୍ଚ ପ୍ରତିନିଧି, ତେଣୁ ମୋ ଘର ଚାରିପିଠି ମାନେ 6ଟା ମଦ ବେପାର କରୁଛନ୍ତି। ମୁଁ ବିଗତ ଦିନମାନଙ୍କର ପ୍ରଶାସନ ସହଯୋଗ ଲୋଡ଼େ କେମିତି ସେ ମଦ ବେପାରଟା ବନ୍ଦ ହେବ। ତେଣୁ ସେମାନେ ନିରବଦଶା ସାଜନ୍ତି। ଗୋଟେ କମିଟି କରିକି ଯେ ମହିଳାମାନଙ୍କୁ ନେଇକି ଆମେ ପ୍ରଶାସନ ଦ୍ୱାରା ତ ହେଇଥିଲୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ପାଣିର 3 ଦିନ ପୂର୍ବରୁ ଆମର ଜିଲ୍ଲା କଲେକ୍ଟର ଆସିଥିଲେ, ଚାନ୍ଦବାଲି ବ୍ଲକ ଗ୍ରିଭେନ୍ସ ଥିଲା, ସେଠି ମଧ୍ୟ ଆମେ ସମସ୍ତେ ନେଇଥିଲେ ଯେ ସପ୍ତାହ ଭିତରେ କେମିତି କ'ଣ ସେଟାକୁ ମଦ ବନ୍ଦ କରାଯିବ। ଯେ ପର୍ଯ୍ୟନ୍ତ ଆଜି 3 4 ଦିନ ବିତିଗଲା, କୌଣସି ମାନେ ପଦକ୍ଷେପ ନିଆଗଲା ନାହିଁ। ଯେମିତି ଚାନ୍ଦପାଲ, ଯେମିତି ଆମର ସନ୍ଧ୍ୟାରାଣୀ ମିଶ୍ରକୁ ହତ୍ୟା କରାଗଲା, ତେଣୁକରି ଏଇ ସବୁଠି ମୂଳରେ ଏଇ ମଦ। ଆମ ପଞ୍ଚାୟତର ମାନେ ଏମିତି ମାତ୍ରାରେ ମଦର ପ୍ରାଦୁର୍ଭାବ ବଢ଼ିଛି, ଯେଉଁମାନେ ଗୋଟେ ତାଙ୍କ ସ୍ତ୍ରୀମାନଙ୍କୁ ଗୋଟେ ଶାଢ଼ୀ ବି ମଧ୍ୟ କିଣିକି ଦେଇପାରୁନାହାନ୍ତି। ଯାହାଫଳରେ ଯେଉଁ ରାସନ କାର୍ଡ଼ ମଧ୍ୟ, ତାକୁ ମଧ୍ୟ ସେ ଚାଉଳକୁ ଆଣିକି ବିକି ଦେଇକି ମଦ ପିଇ ଦେଉଛନ୍ତି, ଯାହାଫଳରେ ସେ ପରିବାର ମାନେ ଭୋକ ଉପାସ ରହୁଛନ୍ତି। ତେଣୁ ଆଜି ମା' ମାନେ ମଦ ଆନ୍ଦୋଳନ ନିବାରଣ କରିବା ପାଇଁ ସମସ୍ତେ ବାହାରିଛୁ। ତେଣୁ ଆଜି ମୁଁ ସରପଞ୍ଚ ପ୍ରତିଶ୍ରୁତି ପ୍ରତିନିଧି ହିସାବରେ ପ୍ରତିଶ୍ରୁତି ଦେଉଛି, ତେଣୁ ପଛେ ନକ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଇଏ ମଦକୁ ଯେମିତି ଚର୍ଦିଆ ପଞ୍ଚାୟତର ଯେମିତି ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବ, ସମ୍ପୂର୍ଣ୍ଣ ଫାଶୀ ବି ଖୁଣ୍ଟକୁ ଯିବାକୁ ପଡ଼େ ତଥାପି ଆମେ ପଛେଇବୁ ନାହିଁ। ଦରକାର ପଡ଼ିଲେ ଯେଉଁମାନେ ମଦ ବେପାର କରୁଛନ୍ତି, ଯଦି ସଚେତନ ନହେଲେ ଡିନାମାଇଟ୍ ପକେଇକି ତାଙ୍କ ଘର। ଅନେକ କ୍ଷୋଭ ରହିଛି, କାରଣ ଏଇ ମଦ ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଛି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଛୋଟ ଛୋଟ ପିଲା କଥା ଯଦି କହିବା, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ନିଶା କବଳରେ ପୁରା ଆଡିକ୍ଟେଡ୍ ହେଇଯାଇଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା। ଆଜି ଆପଣ ଯେଉଁ ଆନ୍ଦୋଳନଟା କରୁଥିଲେ, କ'ଣ ଥିଲା ଅଭିଯାନ? କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଯେ ମଦ ବେପାରୀଙ୍କ ଘରକୁ ଭାଙ୍ଗିଲେ? କାହିଁକି ଏମିତି ଯେଉଁ ଚରମ ନିଷ୍ପତ୍ତି ଆଜି ନେଲେ? ଦେଖନ୍ତୁ, ଗୋଟେ ଚର୍ଦିଆ ପଞ୍ଚାୟତରେ ଗୋଟେ ବାସିନ୍ଦା, ଆମେ ବାରମ୍ବାର I I C କି ଏସ୍ପି କରୁଛୁ, କଥା ହେଇଛୁ। ସେମାନେ ପ୍ରଶାସନ ହିସାବରୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇପାରିଲେ ନାହିଁ। ଯାହାକି ବାଲିଗାଁରେ ଯେଉଁ ଘଟଣା ଘଟିଥିଲା, ଆଜି ଏସ୍ ପି କହିଗଲେ 24 ଘଣ୍ଟା ଭିତରେ ମୁଁ ଭଦ୍ରକ ଜିଲ୍ଲାକୁ ପୁରା ମଦ ସଚେତନ କରିପାରିଲେନି। କିନ୍ତୁ ପ୍ରଶାସନ ଯେଉଁଟା ନ କରିପାରୁଛନ୍ତି, ଆମ ପଞ୍ଚାୟତର ମା' ମାନେ ଆଜି କରିକି ଦେଖାଇଛନ୍ତି। ସେଥିପାଇଁ ମୁଁ ମା' ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମା' ମାନେ ଆଜି ମୋ ପାଖରେ ରହିଲେ। ଆମ ପଞ୍ଚାୟତ କେବଳ ମା' ମାନଙ୍କୁ ଅନୁରୋଧ କରୁଛି, ମୁଁ ଚ୍ୟାନେଲ୍ ମାର୍ଫତରେ ଅନୁରୋଧ କରୁଛି, ପ୍ରଶାସନକୁ ଆମ ତରଫରୁ ଯାହା ଦେବା କଥା, ପ୍ରଶାସନକୁ ସରକାରକୁ ଆମେ ବିରୋଧ କରୁଛୁ। ସେ ଆମ କାର୍ଯ୍ୟ କରିପାରିଲେନି ଯେଉଁଟା, ସେଇଟା ଆମ ପଞ୍ଚାୟତରେ ଆମ ଗାଁର ମା' ମାନେ ସେଇଟା କରି ଦେଖେଇଦେଲେ। ନିଶ୍ଚିତ ଭାବରେ ଦେଖିଲେ, ଯାହା ପ୍ରଶାସନିକ ଅଧିକାରୀମାନେ ରହିଲେ ସେମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଯେଉଁ ଏସ୍ପି ରହିଛନ୍ତି ବା ଜିଲ୍ଲାପାଳ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଯେ କିଭଳି ଗ୍ରାମାଞ୍ଚଳରେ ନିଶା କାରବାର ସମ୍ପୂର୍ଣ୍ଣ ତାହା ହୋଇପାରିଲା ନାହିଁ। ଯେଉଁଥିପାଇଁ ମହିଳାଠୁ ଆରମ୍ଭ କରିକି ପୁରୁଷମାନେ ଆଜି ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ମଦ ଦୋକାନକୁ ବାଡ଼େଇକି ଭାଙ୍ଗିଲେ। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ଗାଁରେ ନିଶା କାରବାର କେମିତି କ'ଣ ରହିଛି, କେମିତି ସବୁ ପିଲା ସବୁ ଦମୟନ୍ତୀ ଭୋଇ, ଚର୍ଦିଆ ଗ୍ରାମ ପଞ୍ଚାୟତ ମା ଦୁର୍ଗା ମହିଳା ମହାସଂଘର କାର୍ଯ୍ୟରତ ଏମ୍ ବି ବର୍ତ୍ତମାନ। ମୋର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମଦ୍ୟପମାନଙ୍କର ମାନେ ବେପାର ସଂଖ୍ୟା ଏତେ ବଢ଼ିଗଲାଣି, ଘରେ ଘରେ ଯେମିତି ମଦ ଦୋକାନ, ଯେମିତି ବିସ୍କୁଟ ମିକ୍ସଚର ଭଳିଆ।